माछ बिलाती पानी रे ईटा पिटा बांधे चले कि हाँ पथर पानी ना किसी गोटे आज आर बिलाती ब्रोडटा कौट ये टांगे रखुच सब तो मिसेक रही जाइए ଏଥିରୁ ବେଶୀ ରଖିବୁନି ବେଶୀ ରଖିଲେ ଏଇ ରୋହି ଭାକୁର ଅଣ୍ଡା ଆସିବନି ତାକୁ ଅଧା ଆର ପଟରେ ଏଇ ସାଇଡ଼ଟା ରଖିଦେବୁ ଅଲଗାରେ କେଉଁଠି ରଖିଦେବୁ ନାଇଁ ସାର୍ ଏବେ ଆମ ନର୍ସରୀ ଟ୍ୟାଙ୍କ ସବୁ ମାନେ ସର୍ଟ କରୁଛି ସବୁ ଦେଇଦେବୁ କ୍ଷୀର ସବୁ ଦେଇଦେବୁ ୟାର ଛୁଆ ହେଇଗଲେ ଯଦି ଛୁଆ ହେଇଗଲା ସିଏ ଭରି ହେଇଯିବ ଏଇଟାରେ ଭଲ ଅଣ୍ଡା ଅଛି ମେଲ୍ ଗୁଡ଼ାକ ଏଭଳିଆ ଥିବ ଯେ ପେଟ ମେଲ୍ ଗୁଡ଼ାକ ଏଭଳିଆ ଥିବ ବୋଲି ଠିକ୍ ଅଛି ଠିକ୍